ମହାନଗା ଟ୍ରେନ୍ ଟ୍ରାଜେଡିର ତଦନ୍ତ ଭାର ହାତକୁ ନେଲା ସିବିଆଇ। ଗ୍ରାଉଣ୍ଡରେ ପହଞ୍ଚି ଅଢ଼େଇ ଘଣ୍ଟା ଧରି ଦୁର୍ଘଟଣାସ୍ଥଳର ଛାନ୍ଭିନ୍ କଲା ଟିମ୍। ଷ୍ଟେସନ କଣ୍ଟ୍ରୋଲ ରୁମ୍ ଯାଞ୍ଚ ସହ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଘନ ଘନ ପଚରାଉଚରା। ପୂର୍ବତଟ ରେଳପଥର ଡିଆର୍ଏମ୍ଙ୍କ ବୟାନ ଷଡ଼ଯନ୍ତ୍ର ଦିଗରେ ବଢ଼ାଇଲା ସନ୍ଦେହ। ମହାନଗା ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜିବାକୁ ଆକ୍ସନ ମୋଡ୍ରେ ସିବିଆଇ। ଆଜି ସକାଳୁ ସକାଳୁ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ସିବିଆଇର ଦଶ ଜଣିଆ ଟିମ୍। ଦୁର୍ଘଟଣାସ୍ଥଳ, ଉତ୍ତର କେବିନ୍ ଓ ମହାନଗା ଷ୍ଟେସନ ବୁଲି ଦେଖିଥିଲେ ସିବିଆଇ ଅଧିକାରୀ। ସେହିପରି ସିଗ୍ନାଲ ରୁମ୍, ଇଣ୍ଟରଲକିଂ ବ୍ୟବସ୍ଥାକୁ ଯାଞ୍ଚ କରିବା ସହ ଷ୍ଟେସନ କଣ୍ଟ୍ରୋଲ ରୁମ୍ ଓ ରିଲେ ରୁମ୍କୁ ଯାଇ ତନାଘନା କରିଛି ସିବିଆଇ। ଏହା ବାଦ୍ ଦୁର୍ଘଟଣା ସମୟରେ ଦାୟିତ୍ୱରେ କିଏ ଥିଲେ, କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଆସିଥିଲା, ସେ ସମୟରେ ସିଗ୍ନାଲ କ'ଣ ଦିଆଯାଇଥିଲା, ତା'ର ରେକର୍ଡ ଥିବା ଲକ୍ ବୁକ୍ ବି ଯାଞ୍ଚ କରିଥିଲା ଟିମ୍। ଏପରିକି ସେହି ସମୟରେ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ଡାକି ଘନ ଘନ ପଚରାଉଚରା କରିଥିଲା ଟିମ୍। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଗକୁ କରମଣ୍ଡଳର ଲୋକ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକ ପାଇଲଟକୁ ବି ଭେଟି ପଚରାଉଚରା କରିବେ ସିବିଆଇ ଅଧିକାରୀ। CBI doesn't वो अपने discreetly काम करती है, they don't disclose the information। तो CBI अपना information disclose नहीं करती है, they work discreetly। वो they have a system of working, तो वो details हमें भी नहीं पता मिलता है। they are working at separate locations, तो अपना काम कर रहे हैं और interfere करेंगे, that will interfere with their working, so we are not interfering। let them get to the base of the things, we have to give them time कि सब लोग अपना अपना काम complete कर। ସେପଟେ ମହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ବଡ଼ ବୟାନ ରଖିଛନ୍ତି ପୂର୍ବତଟ ରେଳପଥର ଡିଆର୍ଏମ୍ ରିଙ୍କେଶ ରାୟ। କହିଛନ୍ତି ଡ୍ରାଇଭର ଓ ଏଏଲ୍ପିଙ୍କ କହିବା ଅନୁସାରେ ରୁଟ୍ର ସବୁକିଛି ଠିକ୍ ହେବା ପରେ ଗ୍ରୀନ୍ ସିଗ୍ନାଲ ମିଳିଥାଏ। କୌଣସି ବି ଜାଗାରେ ଭୁଲ ଥିଲେ ଏହା ଗ୍ରୀନ୍ ହୋଇନଥାଏ, ବରଂ ଲାଲ୍ ହୋଇଥାଏ। ଏହାକୁ ଜାଣିଶୁଣି କ୍ଷତି ପହଞ୍ଚାଯାଇଛି। ସିଗ୍ନାଲ ବ୍ୟବସ୍ଥାକୁ କେହି କ୍ଷତି ପହଞ୍ଚାଇଛନ୍ତି। ଡାଟା ଲକର ଅନୁସାରେ ସିଗ୍ନାଲ ଗ୍ରୀନ୍ ଥିଲା, ଏହାକୁ କେହି ଟ୍ୟାମ୍ପର କରିବାକୁ ଚେଷ୍ଟା କରିଛି ବୋଲି କହିଛନ୍ତି ରିଙ୍କେଶ। ସିଗ୍ନାଲ ଯୋ ମିଲତା ହେ ତୋ ଉସକା ପ୍ରି କଣ୍ଡିସନ୍ସ ଯୋ ହୋତା ହେ କି ରୁଟ ସହି ସେ ସେଟ ହୁଆ, ସବ କୁଛ ଠିକ ହେ, ତଭି ଯାକେ ସିଗ୍ନାଲ ଗ୍ରୀନ ହୋତା ହେ। ଅଗର ଇସମେ କୋଇ ଭି ଏକ ଚିଜ ମେ ଗଡବଡି ହେ ତୋ ସିଗ୍ନାଲ କଭି ଭି ଟେକ୍ନିକାଲି ଗ୍ରୀନ ହୋଇ ନହିଁ ସକତା ହେ, ତୋ ଓ ଲାଲ ହୋ ଜାତା ହେ। ତୋ ୟେ जब ग्रीन मिला है ये संभव ही नहीं है, टेक्निकली ये असंभव है, अनलेस कोई इसको टेंपर ना करे। महानगा रेल दुर्घटना पछरे किए से षड्यंत्रकारी कहा पाई अकारणे चली गला 288 मूल्यवान जीवन। विभाग भितर षड्यंत्र होईछि ना बाहरर केही रहीछि ए षड्यंत्र पछरे, ତେଣୁ ପ୍ରକୃତ ଦୋଷୀକୁ ଖୋଜିବା ଲାଗି ବିଭାଗୀୟ ତଦନ୍ତ ବଦଳରେ ସିବିଆଇକୁ ତଦନ୍ତ ଭାର ଦେଇ ତୁରନ୍ତ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ କେନ୍ଦ୍ର ସରକାର ଓ ରେଳ ମନ୍ତ୍ରାଳୟ ବଡ଼ ପଦକ୍ଷେପ ନେଇଥିବା କୁହାଯାଉଛି। ବାଲେଶ୍ୱର ମହାନଗାରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।